ମାଣ୍ଡିଆନ ବାବୁ, ଇଏ ହଉଛି ରୂପାନ୍ତରଣର ଅସଲ ଚିତ୍ର। ଆପଣ ଏଇ ପାଖାପାଖି ଏରିଆକୁ ଆସିଥିଲେ, ଏଇ ଅଞ୍ଚଳଟି ଆସିକି ଦେଖିଥିଲେ, ଆପଣ ଦେଖିଥାନ୍ତେ ଯେ ପ୍ରକୃତ ଓଡ଼ିଶା ଏବଂ ରୂପାନ୍ତରଣର ପ୍ରକୃତ ମତଲବ କ'ଣ। ଘରେ କେମିତି ଜଣେ ରହିବ ଆପଣ ଦେଖନ୍ତୁ। ଯେଉଁ ଆବାସ ଯୋଜନା କାହା ପାଇଁ ଆଜ୍ଞା? ଯିଏ ଥିଲାବାଲାଙ୍କ ପାଇଁ, ଯିଏ ପ୍ରକୃତରେ ଯୋଗ୍ୟ ତାଙ୍କ ପାଇଁ ନୁହଁ। ଯେତେ ଇନ୍ଦିରା ଆବାସ ଆସୁଛି, ଡବଲ ଡବଲ ଦିଆ ହେଉଛି, ଗରିବ ଲୋକ ଗୋଟେ ହେଲେ କିଛି ନାହିଁ। ଗୋଟେ ହେଲା ସବୁ ଲୋକ ଆପଣ ଧରବେ, ରୂପାନ୍ତରିକରଣର ବିକାଶର ମଡେଲ ଓଡ଼ିଶା। ଇଏ ହେଉଛି ବିକାଶର ମଡେଲ, ନା ଘର ଅଛି, ନା ପାଣି ଅଛି, ପୁଣି ଗୋରିଗୁମାର ସହରର ବ୍ଲକ ଅଫିସରୁ ମାତ୍ର 200 ମିଟର। 25 ବର୍ଷର ଉପେକ୍ଷିତ ବୋରିଗୁମା ଦେଖନ୍ତୁ ଜନତା ଜନାର୍ଦ୍ଦନ ଆଜି ରାତି 9:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।